ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ଆଜି କ'ଣ ଅଣ୍ଡା ତରକାରୀ। ଯେହେତୁ ମାଛ, ମାଂସ ଆଉ ଯେଉଁ ମଟନ୍ ଆମ ଘରକୁ ଯାଇକି ଖାଇକି ଆଉ ଭଲ ଲାଗୁନି ସେଟା, ସେଥିପାଇଁ ମୁଁ ଆଜି ବାପାଙ୍କୁ କହିଲି, ମୁଁ ବାପା, ଦୁଇଟା ଅଣ୍ଡା ଆଣିକି ରାନ୍ଧିବା, କାରଣ ଅଣ୍ଡା ବହୁତ ଦିନ ହେଲା ଖାଇନୁ। ଯେବେଠୁ ଅଣ୍ଡା ରେଟ୍ ହେଇଗଲା, ଆଉ ସେଇଦିନୁ ଖାଇନୁ। ସତ ନା? ତାପରେ ଦେଖନ୍ତୁ, ଅଣ୍ଡା ରନ୍ଧା ହେଉଛି ଆଉ ଭଜା ହେଇସାରିଲାଣି। ଆଉ ଗୋଟେ ଭଲ ଜିନିଷଟେ ଆଜି ଆମର ହବ। ଦେଖନ୍ତୁ, ନିମ କଢ଼ ବୋଉ ଆଣିଛନ୍ତି ତୋଳିକି ଧୋଇକି, ଏଠି ପିଆଜ ରଖିଛନ୍ତି। ଆଉ ଏଥିରେ ଦୁଇଟା ଖାଲି ବଢ଼ି ଗୁଣ୍ଡ ପଡ଼ିବ ଆଉ ଅଧିକ ଟିକେ ତେଲରେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପଡ଼ିବ, କିନ୍ତୁ ଟିକେ ଅଧିକ ଦୁଇଟା ବଢ଼ି ଆଉ ଯେଉଁ କ'ଣ ଏଇଟା, ଗୋଟେ ବାଇଗଣ, ବିଲାତି ପକେଇକି ପୁରା ଟେଷ୍ଟି କରିବି ପୁରା। ଆମ ବୋଉ ଡାଇବେଟିସ୍ ହେଇ ବୋଲିକି ସେ ଯାହାନେ ବର୍ଷରେ ଥରେ ନିମ କଢ଼ ଖାଆନ୍ତି। କି ଗରମ ଦେଖନ୍ତୁ! ଗ୍ୟାସ୍ ଯେ ଗ୍ୟାସ୍ ତ ଆଉ ଯେତିକି ସବୁ ଗ୍ୟାସ୍ରେ ରୋଷେଇ କରୁଥିଲେ, ଏବେ ସବୁ ଖଣ୍ଡ ଖଣ୍ଡେ ଚୁଲି କିଣିକି ଆଣିକି କାଢୁଛନ୍ତି, ଆଣିକି ରୋଷେଇ କରୁଛନ୍ତି। କାହିଁ ଗ୍ୟାସ୍ ରେଟ୍ ବଢ଼ିଯାଇଛି। ଗ୍ୟାସ୍ ରେଟ୍ ବଢ଼ିଲା ବଢ଼ିଲା କିଛି ନାହିଁ, ଗ୍ୟାସ୍ ବି ମିଳୁନି।